ମଧୁବାବୁ ପେନ୍ସନ୍ ଯୋଜନା, ଆମମାନଙ୍କ ମଧ୍ୟରୁ ବହୁତ ବ୍ୟକ୍ତି ଏମିତି ଅଛନ୍ତି ଯିଏ ବି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ଅଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ହେଲେ ତାର କିଛି କ୍ୟାଟେଗୋରି ଅଛି ଯାହା ଆମକୁ ପୂରଣ କରିବାକୁ ପଡ଼ିଥାଏ କିମ୍ବା ଆମକୁ ଆମ ପାଖରେ ଏଲିଜିବିଲି ଥିବା ଦରକାର। ସେଗୁଡ଼ିକ ହେଲା ଯେମିତି ଆମକୁ 60 ବର୍ଷ ନହେଲେ ଆମେ ମଧୁବାବୁର ଯେଉଁ ବାର୍ଦ୍ଧକ୍ୟଭତ୍ତା ଆବେଦନ କରିପାରିବାନି। ଯଦି ଡେଥ୍ ସାର୍ଟିଫିକେଟ୍ ନାହିଁ ତାହେଲେ କ'ଣ ଆମର ବିଧବା ଭତ୍ତା ଆବେଦନ କରିପାରିବା ନାହିଁ। ଯଦି ଆମ ପାଖରେ ଡିଜେବିଲିଟି ସାର୍ଟିଫିକେଟ୍ ନାହିଁ ତାହେଲେ ବିକଳାଙ୍ଗ ଭତ୍ତା ଆବେଦନ କରିପାରିବା ନାହିଁ। ଆଜିର ପୁରା ଟପିକ୍ ଯିବ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତାରେ ଯେକୌଣସି ଯେଉଁ ଆମର ଡାଉଟ୍ ଅଛି ଆପଣଙ୍କର ସବୁ କିଛି କ୍ଲିୟର ହୋଇଯିବ। ବାର୍ଦ୍ଧକ୍ୟ ଭତ୍ତାର 3ଟା ଅପଡେଟ୍ ନ୍ୟୁଜ୍ ଆପଣମାନଙ୍କୁ ଦେବି, ଯେଉଁ 3ଟା କି ଆଜି ପର୍ଯ୍ୟନ୍ତ ଆପଣମାନେ କେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ପାଇନଥିବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯେମିତି ଆପଣମାନେ ଥମ୍ନେଲ୍ ଦେଖିଥିବେ କି ବୟସ ନ ହେବା ପୂର୍ବରୁ କେମିତି ଭତ୍ତା ପାଇପାରିବେ ତାହା ବି ପୁରା ଡାଉଟ୍ କ୍ଲିୟର କରିଦେବି। ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନେ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଯେମିତି ଆପଣମାନେ ଜାଣିଥିବେ ଆମକୁ 60 ବର୍ଷ ନହେଲେ ମଧୁବାବୁ ପେନ୍ସନ୍ ଯୋଜନା ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରିପାରିବା ନାହିଁ। କିନ୍ତୁ ଏମିତି ବି ଅଛନ୍ତି ଲୋକ ଯେଉଁମାନଙ୍କୁ ରିଏଲିଟିରେ ବହୁତ ବର୍ଷ ହୋଇଗଲାଣି, 60 ବର୍ଷ ଓଭର ହୋଇଗଲାଣି, କିନ୍ତୁ ତାଙ୍କ ଡକ୍ୟୁମେଣ୍ଟରେ 60 ବର୍ଷ ସୋ କରୁନାହିଁ। ସେମାନେ କ'ଣ କରିବେ, ଯେଉଁମାନଙ୍କର ଆଧାର କାର୍ଡ଼ରେ ମାନେ 60+ ହୋଇଯାଇଛି କିନ୍ତୁ ଭୋଟର କାର୍ଡ଼ରେ ବୟସ କମିଯାଇଛି ସେମାନେ କ'ଣ କରିବେ। ଆଉ ଗୋଟେ ରହିଲା ଯେଉଁମାନଙ୍କର ଭୋଟର କାର୍ଡ଼ରେ ଅଧିକ ବୟସ ହୋଇଯାଇଛି, 60+ କରିଗଲାଣି କିନ୍ତୁ ଆଧାର କାର୍ଡ଼ରେ ବୟସ କମ୍ ଅଛି, ସେମାନେ କ'ଣ କରିବେ, ସବୁ କିଛି କ୍ଲିୟର କରିଦେବି। ସେଥିପାଇଁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ପ୍ରଥମ ଡାଉଟ୍ କ୍ଲିୟର କରିଦେଉଛି ଲୋକମାନଙ୍କୁ, ଆମର ସବସ୍କ୍ରାଇବ୍ମାନଙ୍କ ଯେଉଁ କମେଣ୍ଟ ଥିଲା ଯେ ଆମର ଏଜ୍ ସୀମା କେତେ, କିନ୍ତୁ ମଧ୍ୟରେ ଯେଉଁ ଡିକ୍ଲାରେସନ୍ ହୋଇଥିଲା ଯେ ମଧୁବାବୁ ପେନ୍ସନ୍ ଯୋଜନାର ବାର୍ଦ୍ଧକ୍ୟ ଭତ୍ତା ବି ଏଜ୍ ସୀମା 58 ଖସିଯାଇଛି ତାହା ଭୁଲ, ଏବେ ବି ସେ 60ରେ ହିଁ ଚାଲିଛି। ଯଦି ଆପଣମାନଙ୍କୁ 60 ବର୍ଷ ହୋଇନାହିଁ ଆପଣ କେବେ ବି ଆବେଦନ କରିପାରିବେ ନାହିଁ। ଦେଖ ସେକେଣ୍ଡ ଡାଉଟ୍ କ୍ଲିୟର କରିଦେଉଛି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଏଜ୍ 60+ ହୋଇଗଲାଣି, ଭୋଟର କାର୍ଡ଼ରେ ଏପର୍ଯ୍ୟନ୍ତ 60 ହୋଇନାହିଁ, ସେହି ପରିସ୍ଥିତିରେ ଆପଣ କ'ଣ କରିବେ, ଭୋଟର କାର୍ଡ଼କୁ ନିଶ୍ଚିତ ଭାବେ କରେକ୍ସନ୍ କରିନିଅନ୍ତୁ। ଏବେ ଇଲେକ୍ସନ୍ ସମୟ ଅତି ଆରାମରେ ଅତି ଜଲ୍ଦି ହୋଇଯିବାର ସମ୍ଭାବନା ଅଛି, ସେଥିପାଇଁ ଆଧାର କାର୍ଡ଼ ହିସାବରେ ଆପଣ ଭୋଟର କାର୍ଡ଼ କରେକ୍ସନ୍ କରିନିଅନ୍ତୁ, ଅତି ଆରାମରେ ହୋଇଯିବ, ତାପରେ ଆପଣ ଭତ୍ତା ଆବେଦନ କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଯଦି ଆପଣଙ୍କର ଭୋଟର କାର୍ଡ଼ରେ ଏଜ୍ ଅଧିକ ହୋଇଯାଉଛି, ଯେଉଁ 60+ ହେଇଯାଉଛି, କାହିଁକି ଆପଣମାନେ ଜାଣିଥିବେ ଯଦି ଆମେ ଭତ୍ତା ଆବେଦନ କରିବା ତାହେଲେ କ'ଣ ନେଟ୍ କପି କରିବାକୁ ପଡ଼ୁଛି, କେଉଁଦ୍ୱାରା ଆମର ଏଜ୍ ପ୍ରୁଫ୍ ଭୋଟର କାର୍ଡ଼ ଜରିଆରେ ଆମେ ଏଜ୍ ପ୍ରୁଫ୍ କରିବାକୁ ପଡ଼ୁଛି। ଯଦି ସେଥିରେ ଆମକୁ 60 ବର୍ଷ ହୋଇଯାଉଛି ଆଉ ଆଧାର କାର୍ଡ଼ରେ ଯଦି ଏଜ୍ କମିଯାଉଛି, ମିନିମମ୍ 5 ବର୍ଷ ପରେ ପରେ 50 ହେଉଛି କିମ୍ବା 70 ଅଧିକ ହୋଇଯାଉଛି, ସେହି ପରିସ୍ଥିତିରେ ଗୋଟିଏ ପ୍ରୋବ୍ଲେମ୍ ହେବ, ଆପଣ ଯଦି 70 ହୋଇଯାଉଛି ତାହେଲେ ଆବେଦନ କରିବାକୁ ନିଶ୍ଚିତ ହେବ କିନ୍ତୁ ତା ରିଜେକ୍ଟ ହୋଇଯିବ, କାହିଁକିନା ଡିଫରେନ୍ସ ଦେଖାଇବ। ଯଦି 20 ବର୍ଷ ଡିଫରେନ୍ସ ଦେଖାଇଲା ତାହେଲେ ସେଇଟା ରିଜେକ୍ଟ ହେବାର ସମ୍ଭାବନା ଅଛି, ରିଜେକ୍ଟ ବି ହୋଇଯାଉଛି। ଆଉ ଯଦି ଆପଣଙ୍କର ଯଦି ଭୋଟର କାର୍ଡ଼ରେ 60 ହୋଇଯାଇଛି, ଆଧାର କାର୍ଡ଼ ଏଜ୍ କମ୍ ଅଛି, ତା ବି ଟେନସନ୍ ଆଗି ଦରକାର ନାହିଁ, ନିଶ୍ଚିତ ଭାବେ ମେଡ଼ିକାଲ ପେପର କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଏବେ ସ୍କ୍ରିନ୍ରେ ଦେଖାଇଦେଉଛି, ଏଇଭଳି ଭାବେ ମେଡ଼ିକାଲ ଆପଣ ନିକଟସ୍ଥ ସରକାରୀ ମେଡ଼ିକାଲ ରହୁଛି, ତାଙ୍କ ପାଖରେ ଲେଖିକି ସେଥିରେ ଆପଣଙ୍କର ଏଜ୍ କେତେ ଅଛି, କେଉଁ ଗାଁ, ଆଡ୍ରେସ୍, ସମ୍ପୂର୍ଣ୍ଣ ବିବରଣୀ ଲେଖିବେ, ତଳେ ତାଙ୍କର ସିଲ୍ ଷ୍ଟାମ୍ପ ଦେଇଦେବେ, ବାସ୍ ହୋଇଯିବ, କାମ ସରିବ, ଆବେଦନ କରିବେ, ଆରାମରେ ହୋଇଯିବ। ଆଉ ଯଦି କିଛି ଡାଉଟ୍ ଅଛି ନିଶ୍ଚିତ କମେଣ୍ଟ କରିବେ, ମୁଁ କମେଣ୍ଟର ଉତ୍ତର ନିଶ୍ଚିତ ଭାବେ ଦେବି। ଜୟ।